ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ହିନ୍ଦୁ ଧର୍ମରେ କ'ଣ ରହିଛି ଏହି ଦିନର ମହତ୍ତ୍ୱ? ପ୍ରତ୍ୟେକ ମାସର ଶେଷ ଦିନଟି ହେଉଛି ପୂର୍ଣ୍ଣିମା ଏବଂ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ଦିନକୁ ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଏହି ଦିନଟିକୁ ମଧ୍ୟ ବାର୍ଷିକ ସ୍ନାନ ପର୍ବ ବୋଲି କୁହାଯାଇଥାଏ। ଏହି ଦିନଟିର ହିନ୍ଦୁ ଧର୍ମରେ ଅନେକ ମାନ୍ୟତା ରହିଛି। ମାନ୍ୟତା ଅନୁସାରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଜଗତର ନାଥ ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ସାନ ଭାଇ ଭଉଣୀ ମା ଏବଂ ସୁଦର୍ଶନଙ୍କ ସହିତ ସ୍ନାନ ମଣ୍ଡପରେ ବିରାଜମାନ କରନ୍ତି ଏବଂ ଅସହ୍ୟ ଗରମ ପ୍ରକୋପକୁ ସହି ନପାରି ସୁନା କୂଅର ସୁନା କଳସୀରେ ଆସିଥିବା 108ଟି ଜଳରେ ସ୍ନାନ କରିଥାନ୍ତି। ଏହି ମହାସ୍ନାନ ପରେ ପ୍ରଭୁ ଜ୍ୱରରେ ପୀଡ଼ିତ ହେବେ ଏବଂ ଅଣସର ପିଣ୍ଡିକୁ ଯିବେ। ଏହି ଅଣସର ସମୟରେ ଶ୍ରୀଜୀଉଙ୍କୁ ଫୁଲୁରି ତେଲରେ ଉପଚାର କରାଯାଇଥାଏ ଏବଂ ରତ୍ନ ସିଂହାସନରେ ପଟିଦିଅଁ ପୂଜା ପାଇଥାନ୍ତି। ଶ୍ରୀମନ୍ଦିରରେ ଅଣସର ସମୟରେ ମହାପ୍ରସାଦ ପ୍ରସ୍ତୁତ ହୋଇନଥାଏ, କେବଳ ଶୁଖିଲା ଭୋଗ ମହାପ୍ରଭୁଙ୍କ ନିକଟରେ ଅର୍ପଣ କରାଯାଏ। ଚଳିତ ବର୍ଷ ଦେବସ୍ନାନ ପୂର୍ଣ୍ଣିମା ଜୁନ୍ ମାସ 22 ତାରିଖ ଶନିବାର ଦିନ ପାଳିତ ହେବାକୁ ଯାଉଛି। ଧାର୍ମିକ ମହତ୍ତ୍ୱ: ଜଗନ୍ନାଥ ଭକ୍ତଙ୍କ ବିଶ୍ୱାସ ରହିଛି ଯେ